କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ ରାଶି ଲକ୍ଷଣ ଗୁଣ ରାସ୍ୟାଧିପତି ଶନି ଦାନବ ଗଣ ଏମାନେ ନ୍ୟାୟପରାୟଣ ବିଚାରଶୀଳ ଜିତଖୋର ଅଟନ୍ତି। ବହୁ ଗୁଣର ଅଧିକାରୀ ଅଟନ୍ତି। ଏମାନେ ଉତ୍ତମ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। 24/11 କୁମ୍ଭ ରାଶି ଲକ୍ଷଣ ଗୁଣ ରାସ୍ୟାଧିପତି ଶନି ଦାନବ ଗଣ ଏମାନଙ୍କର କଥାରେ ସମସ୍ତେ ହୋଇଯାଆନ୍ତି। କଳାକ୍ଷେତ୍ରରେ ଏମାନଙ୍କର ପ୍ରବେଶ ଥାଏ। ଏମାନେ ବହୁ ପ୍ରେମୀ ଅଟନ୍ତି। ଉଚ୍ଚ ଅଭିଳାଷୀ ଅଟନ୍ତି ଏବଂ ଧୈର୍ଯ୍ୟଶୀଳ ଅଟନ୍ତି। 25/11 ପୂର୍ବଭାଦ୍ର କୁମ୍ଭ ରାଶି ଲକ୍ଷଣ ଗୁଣ ରାସ୍ୟାଧିପତି ଶନି ମାନବ ଗଣ ଏମାନେ ନାଚ ଗୀତ ପ୍ରିୟ ଅଟନ୍ତି। କର୍ମକ୍ଷେତ୍ରରେ କୌଶଳୀ ଅଟନ୍ତି। ଧର୍ମ କର୍ମରେ ମନୋନିବେଶ କରନ୍ତି ଏବଂ ନୀତି ନିପୁଣ ଅଟନ୍ତି। ଯେଉଁମାନଙ୍କର କୁମ୍ଭ ରାଶି ସେମାନେ ଓಂ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଜପ କରନ୍ତୁ ଏବଂ ଶନିବାର ଦିନ ଆମିଷ ଖାଆନ୍ତୁ ନାହିଁ।